ସେ ଯୋଉ ମାଘ ମାସରୁ ନାହିଁ ପାଉନି ଗଲି ଦୁଇ ତିନି ଥର କାଗଜ ପତ୍ର ଜଣ କଡ଼େ ସେ କହିଲା ଆମେ କରେଇଦେବି ମାଉସୀ ତୋର ସାଙ୍ଗେ ସାଙ୍ଗେ ହେଇଯିବୁ ହେଠୁ ତାଡ଼େ କରେଇଲି ତଥାପି ହେଲାନି ବ୍ୟାଙ୍କରେ ଅପଡ଼େଟ୍ କରିନେଲି ସୁଧ ହେଲାନି ହେଠୁ ବହିକି ଖାତା ଏ ପଇସା ଯାଇନି ଆଉ ମୁଁ କିଟା ଉଠେଇକି ଆଣିମି ହେଠୁ ଏଇଥର କହିଲି ଯାହା ହେଲେ ଯିବି ଗଲି ଯେ ହେଠୁ ପାଟି କଲି କହିଲି ମୋ ମୋ କାର୍ଡ଼ଟା ଦିଅ ମୋ କାର୍ଡ଼ ଦିଅ ଯେ ମୁଁ ମୋର ନେବି ନଦେଲେ ମୁଁ କଲେକ୍ଟର ପାଖକୁ ଯିବି ଆଜି ଏଇଠି ବଇଥିବି ଯେତେବେଳେ ଭତ୍ତା ଦିଆ ସରିବ ମୁଁ ସେତେବେଳେ ଉଠେଇକି ଯିବି ହେଠୁ ଖାତା ଦେଲେ 1000 ଟଙ୍କା ଦେଲେ କହିଲେ ଯାଇଥା ମାଉସୀ ଆର ମାସ ଆସିଲେ ଦେବୁ ହେଠୁ ଏ ମାସ ଗଲି ଏ ମାସ ମିଶା ଆଉ ଦେଲେନି କହିଲେ ସେଟା କାଗଜପତ୍ର କାଢ଼ିକି ହେଇନି ମୁଁ ହେଠୁ ଫେରି ଆଇଲି ବନ୍ଦ ପୁଣି କେବେଠୁ ହେଲା ବନ୍ଦ ହେଲା ବେଳେ ମାଘ ମାସଠୁ 1000 ଟଙ୍କା ଯେବେ ପାଇଲ ହେ 1000 ଟଙ୍କାଠୁ ଆଉ ନାହିଁ ମୂଳ ପଇସା ଗୋଟେ ନାହିଁ ଗୋଟେ ପାଇଲ ନାହିଁ।